ମନ୍ଦିର ପରିକ୍ରମା ଯୋଜନା ପ୍ରକଳ୍ପ କାମ ଡେଡ୍ଲାଇନ୍ ଭିତରେ ସରିବ। ବିଧାନସଭାରେ ଯୋଜନା ପ୍ରକଳ୍ପ ପାରିତ ପରେ ଏକଥା କହିଛନ୍ତି ଜିଲ୍ଲାପାଳ। ପ୍ରାୟ 800 କୋଟି ଟଙ୍କା ବିନିମୟରେ ହେବାକୁ ଥିବା ଏହି ପ୍ରକଳ୍ପ କାର୍ଯ୍ୟ ଆସନ୍ତା ଜୁନ୍ 1 ଆରମ୍ଭ ହେବ। ତେବେ 75 ମିଟର ଐତିହ୍ୟ କରିଡରରେ ବଳକା ଜମି ଅଧିଗ୍ରହଣ ଖୁବ୍ ଶୀଘ୍ର କରାଯିବ। ଭକ୍ତଙ୍କ ସୁରକ୍ଷା, ପୁରୀ ସହରର ଉନ୍ନତି ସହ ପର୍ଯ୍ୟଟନ ବିକାଶ ଉଦ୍ଦେଶ୍ୟରେ ପ୍ରସ୍ତାବିତ ଏହି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି ସେବାୟତ। ଶ୍ରୀମନ୍ଦିର ପରିକ୍ରମା ଯୋଜନା ପ୍ରକଳ୍ପ ବିଧାନସଭାରେ ପାରିତ, ଏବେ ଚାଲିବ ପ୍ରକଳ୍ପ କାର୍ଯ୍ୟ। ଜୁନ୍ 1ରୁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବାକୁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ କହିଛନ୍ତି ପ୍ରକଳ୍ପ ପାଇଁ ଖୁବ୍ ଶୀଘ୍ର ରାଜ୍ୟ ସରକାର, ଜାତୀୟ ସ୍ମାରକୀ ପ୍ରାଧିକରଣ, ଏଏସ୍ଆଇ ଓ ବିକେଡିଏ ଠାରୁ ଅନୁମୋଦନ ଆଣିବେ। ଏଯାଏଁ 87% ଜମି ଅଧିଗ୍ରହଣ ସରିଛି। 37 ପରିବାର ଜମି ଦେବାକୁ ଅରାଜି ହେଉଛନ୍ତି। ମୁଖ୍ୟମନ୍ତ୍ରୀ ବିଧାନସଭାରେ ଯୋଜନା ସମ୍ପର୍କିତ ସବିଶେଷ ତଥ୍ୟ ରଖିବା ପରେ ବିସ୍ଥାପିତମାନେ ଜମି ଦେବାରେ ସମସ୍ୟା ସୃଷ୍ଟି କରିବେ ନାହିଁ ବୋଲି ଆଶା ରଖିଛନ୍ତି ଜିଲ୍ଲାପାଳ। ବରିଷ୍ଠ ସେବାୟତ ତଥା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି ଗତ 15 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ଚିଠା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ସମର୍ପଣ କଲାବେଳେ ଶ୍ରୀଜୀଉଙ୍କ ମଥାରୁ ଖସି ପଡ଼ିଥିଲା ମାଳ। ସେବେଠୁ ସଙ୍କେତ ମିଳିଥିଲା ଏହି ଯୋଜନା ମହାପ୍ରଭୁଙ୍କ ଇଚ୍ଛାରେ ଆଗଉଛି। ଜମିଦାନ କରିବାକୁ ଆରମ୍ଭରୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ। ଏବେ ମୁଖ୍ୟମନ୍ତ୍ରୀ ଯୋଜନାର ରୂପରେଖ ଓ ଉଦ୍ଦେଶ୍ୟ ସମ୍ପର୍କରେ ସ୍ପଷ୍ଟ କରିବା ପରେ ବିସ୍ଥାପିତମାନେ ଜମି ଦାନ କରି ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି। ଏକ୍ୱିଜିସନ୍ ପ୍ରାୟ 75 ମିଟର କରିଡୋରରେ ପ୍ରାୟ କମ୍ପ୍ଲିଟ୍ ହୋଇଯାଇଛି। ଯାହା ଟିକେ ଟିକେ ଏଲିମେଣ୍ଟସ୍ ରହୁଛି ସେଇଟାକୁ ବି ଆମେ କଣ୍ଟିନ୍ୟୁଅସ୍ ନେଗୋସିଏସନ୍ କରିକି ଅତି ଶୀଘ୍ର ସାରିବୁ। ଏଥିରେ ଆମେ କମ୍ପଲସରି ଲ୍ୟାଣ୍ଡ ଏକ୍ୱିଜିସନ୍ ଆଉ ଡାଇରେକ୍ଟ ପରଚେଜ୍ ଦୁଇଟା ରୁଟ୍ରେ ଯାଉଛୁ। ଏଇ ଯେଉଁ ପବିତ୍ର କାର୍ଯ୍ୟ ପାଇଁ ଏଇ ଯେଉଁ ଆମର ଯେଉଁ ବିଶେଷ ଭାବରେ ଆଜି ଦିନରେ ମୁଁ ଅତ୍ୟନ୍ତ ଆନନ୍ଦିତ, କାରଣ ମୁଁ ତା ଦେହରେ କିଛି ସ୍ୱାର୍ଥ ତ୍ୟାଗ କରିଥିଲି। ମୋର ଗୋଟେ ବଡ଼ ଘରଟେ ଯାଇଥିଲା, ପ୍ଲାନ୍ଟାକୁ ନେଇକି ଯାଇଥିଲି। ମହାପ୍ରଭୁଙ୍କର ପ୍ରଥମେ ସ୍ୱୀକୃତି ପାଇଲା ପରେ ଯେ ଆଜି ବିଧାନସଭାର ହେଲା, ତାପରେ ଆପ୍ରୁଭ୍ ପାଇଁ ପଠାଯିବ, ସେଇଟା ମହାପ୍ରଭୁଙ୍କ ନିର୍ଦ୍ଦେଶ ଥିଲା, ଆଜ୍ଞାମଳ ଛିଡ଼ିଥିଲା। ଏଇଟା ମହାପ୍ରଭୁଙ୍କ ନିର୍ଦ୍ଦେଶ ହିଁ ହେଉଛି ଯାହା ଆମର ହୃଦବୋଧ ହେଉଛି। 75 ମିଟର ଐତିହ୍ୟ କରିଡରରୁ 55 ମିଟର ପରିସରରେ ସମସ୍ତ ଯାନବାହନକୁ ନିଷେଧ କରାଯାଇଛି। 55 ମିଟର ପରେ ସୁନ୍ଦର ରାସ୍ତା ନିର୍ମାଣ କରାଯାଇ ବ୍ୟାଟେରୀ ଚାଳିତ ଗାଡ଼ି ନିଃଶୁଳ୍କ ଭାବେ ପ୍ରଚଳନ କରାଯିବ। ସେହିପରି ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କକ୍ଷ ପ୍ରତିଷ୍ଠା କରାଯାଇ ପ୍ରାୟ 6000 ଭକ୍ତଙ୍କ ପାଇଁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦିଆଯିବ। ଏହାଛଡ଼ା ପ୍ରାୟ 4000 ପରିବାରବର୍ଗଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା, ବ୍ଲକ୍ ରୁମ୍, କ୍ଲକ୍ ରୁମ୍, ବ୍ୟାଗେଜ୍ ସ୍କାନିଂ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ଚାରିପାଖରେ ଶୌଚାଳୟ, ଏଟିଏମ୍ ବ୍ୟବସ୍ଥା, ହେଲ୍ପ ଡେସ୍କ, ପୋଲିସ ସେବା ବ୍ୟବସ୍ଥା, ଭଜନ ଓ ସଂସ୍କୃତି ମଣ୍ଡପ ନିର୍ମାଣ କରାଯିବ। ସେହିପରି ମଠ ମନ୍ଦିରର ପୁନଃ ବିକାଶ ପାଇଁ କଳିଙ୍ଗ କୀର୍ତ୍ତିରାଜି ଢାଞ୍ଚାରେ ନିର୍ମାଣ କାର୍ଯ୍ୟ କରାଯିବ। ପ୍ରାଥମିକ ଭାବେ ସିଂହଦ୍ୱାର ଉଭୟ ପାର୍ଶ୍ୱରେ ଥିବା ବଡ଼ଛତା ମଠ ଓ ଛାଉଣୀ ମଠକୁ ପଥରରେ ସ୍ୱତନ୍ତ୍ର ଭାବେ ନିର୍ମାଣ କରାଯିବ। ସରକାରୀ ଯୋଜନା ଯେଉଁ ପ୍ରକାର ମନ୍ଥର ଭାବରେ ଗତି କରୁଛି, ବର୍ତ୍ତମାନ ଶ୍ରୀମନ୍ଦିରର ଅବସ୍ଥା ଚାରିପଟେ ଦେଖିଲା ଯାହା ଜଣାପଡ଼ୁଛି, ମୁଁ ଆଶା କରିବି ଯେ ମୁଖ୍ୟମନ୍ତ୍ରୀ ଏହାକୁ ଏହାର ସମୟ ନିର୍ଦ୍ଧାରଣ କରନ୍ତୁ, କେତେ ସମୟ ଭିତରେ ଜିନିଷ ସରିବ, ଏହା ହେଉଛି ଗୋଟେ ବର୍ତ୍ତମାନ ମୁଖ୍ୟ ଜିନିଷ। ଓଡ଼ିଶାର ଜନସାଧାରଣମାନଙ୍କ ପକ୍ଷରୁ, ଜଗନ୍ନାଥ ପ୍ରେମୀମାନଙ୍କ ପକ୍ଷରୁ ଯେଉଁ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଏହି ପ୍ରୋଜେକ୍ଟ କାର୍ଯ୍ୟକାରୀ କରିବାର ଅଛି, ଶେଷ କରିବାର ଅଛି, ତା'ର ପୂର୍ବରୁ ତାକୁ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଉଦ୍ୟମ କରିବେ। ତାକୁ ସମୟ ସୀମା ଭିତରେ ତାକୁ ଯଥାଶୀଘ୍ର ସାରିବା ପାଇଁ ସମସ୍ତ ଯେତିକି ଗ୍ରାସ ରୁଟ୍ ଲେବୁଲ୍ରେ ଯାହା ଲୋକ ସମ୍ବଳ, ଯେଉଁ ମାନବ ସମ୍ବଳର ଆବଶ୍ୟକତା ରହିଛି ବା ଅଧିକାରୀମାନଙ୍କର ଆବଶ୍ୟକତା ରହିଛି, ସମସ୍ତ ଜିନିଷ ସରିଛି। ତେଣୁ ଏ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେଉଛି ଏବଂ ନିଶ୍ଚିତ ଭାବରେ ସମୟ ସୀମା ଭିତରେ ସରିବ। ଶ୍ରୀମନ୍ଦିର ପରିକ୍ରମା ଯୋଜନା ପ୍ରକଳ୍ପ ସହ ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ମଧ୍ୟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।